ଡକ୍ଟର କେଶବ ବଳିରାମ ହେଡଗେୱାର ହେଉଛନ୍ତି ଜଣେ ଜନ୍ମଜାତ ଦେଶଭକ୍ତ। ସେ ଏକାଧାରରେ ଜଣେ ଦେଶପ୍ରେମୀ, କ୍ରାନ୍ତିକାରୀ, ସମାଜସେବୀ ତଥା ଦୂରଦୃଷ୍ଟି ସମ୍ପନ୍ନ ହିନ୍ଦୁତ୍ୱବାଦୀ ନେତା। ଭାରତ ମାତାଙ୍କୁ ସର୍ବୋଚ୍ଚ ସମ୍ମାନ ଦେଉଥିବା ଜଣେ ପ୍ରବଳ ରାଷ୍ଟ୍ରବାଦୀ ସଂଗ୍ରାମୀ। ହିନ୍ଦୁ ରାଷ୍ଟ୍ର ଗଠନ କରିବାର ଲକ୍ଷ୍ୟ ରଖିଥିବା ଜଣେ ମହାନ ଦେଶସେବକ। ଛତ୍ରପତି ଶିବାଜୀ, ମହାରାଣା ପ୍ରତାପଙ୍କ ଆଦର୍ଶରେ ବିଶ୍ୱାସ ରଖୁଥିବା ହେଡଗେୱାରଙ୍କ ଦେଶ ପାଇଁ ତ୍ୟାଗ, ତିତିକ୍ଷା ଏବଂ ସେବା ତାଙ୍କୁ ଭାରତବର୍ଷରେ ଦେଇଛି ସ୍ୱତନ୍ତ୍ର ପରିଚୟ। ଭାରତର ଗୌରବ, ସମ୍ମାନ, ସ୍ୱାଭିମାନକୁ ରକ୍ଷା କରିବା ପାଇଁ ଜୀବନକୁ ସମାଜ ଉଦ୍ଦେଶ୍ୟରେ ସମର୍ପିତ କରିଥିବା ଜଣେ ପ୍ରଖର ରାଷ୍ଟ୍ରଭକ୍ତ ହେଉଛନ୍ତି ଡକ୍ଟର କେଶବ ବଳିରାମ ହେଡଗେୱାର। 1889 ମସିହା ଏପ୍ରିଲ 1 ତାରିଖରେ ମହାରାଷ୍ଟ୍ର ନାଗପୁରରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲା କେଶବଙ୍କର। ଭାରତବର୍ଷରେ ଇଂରେଜଙ୍କ ଅତ୍ୟାଚାର ସେ ସମୟରେ ଚରମ ସୀମାରେ ଥିଲା। ପିଲାଟି ଦିନରୁ ଦେଶପ୍ରେମର କଥା ପିତାମାତାଙ୍କଠାରୁ ଶୁଣିଥିଲେ କେଶବ। ପିଲାଟି ଦିନରୁ ତାଙ୍କ ମନରେ କ୍ରାନ୍ତିକାରୀ ଭାବନା ଥିଲା। ଏହି କଥା ଜଣାପଡ଼ିଥିଲା 1897 ମସିହା ଜୁନ 22 ତାରିଖ। ସେହିଦିନ ସ୍କୁଲରେ ବ୍ରିଟେନର ମହାରାଣୀ ଭିକ୍ଟୋରିଆଙ୍କ ସିଂହାସନ ଆରୋହଣର 60 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ଅବସରରେ ମିଠା ବଣ୍ଟା ଯାଉଥିଲା। କିନ୍ତୁ ଏହି ମିଠାକୁ କାହିଁକି ଖାଇବେ କହି ସେ ଫୋପାଡ଼ି ଦେଇଥିଲେ। କେଶବଙ୍କ ମୁଣ୍ଡରେ ସେତେବେଳେ ଇଂରେଜମାନଙ୍କ ପ୍ରତି ଥିବା ଭାବନାକୁ ସମସ୍ତେ ଦେଖି ଚକିତ ହୋଇଥିଲେ। କେଶବଙ୍କୁ 13 ବର୍ଷ ବୟସ ହେଲା ବେଳକୁ ତାଙ୍କର ପିତାମାତାଙ୍କର ପ୍ଲେଗ ମହାମାରୀରେ ଦେହାନ୍ତ ହୋଇଯାଇଥିଲା। ତଥାପି କେଶବ ମାନସିକ ସ୍ତରରେ ବଦଳି ନଥିଲେ। ପିଲାଟି ଦିନରୁ ସେ ମହାପୁରୁଷମାନଙ୍କ ଜୀବନୀ ପଢ଼ିବାକୁ, ଶୁଣିବାକୁ ଭଲ ପାଉଥିଲେ। ଆଉ ଏହି ଘଟଣା ମଧ୍ୟ ତାଙ୍କ କ୍ରାନ୍ତିକାରୀ ଭାବନାକୁ ପରିପ୍ରକାଶ କରିଥିଲା। ନ୍ୟୁସିଟି ହାଇସ୍କୁଲରେ ଦଶମରେ ପଢ଼ୁଥିବା ବେଳେ ଦିନେ ଶ୍ରେଣୀଗୃହକୁ ସ୍କୁଲ ନିରୀକ୍ଷକ ଆସିଥିଲେ। ତେବେ କେଶବ ଏବଂ ତାଙ୍କ ସାଙ୍ଗମାନେ ନିରୀକ୍ଷକଙ୍କୁ ଦେଖି ଶ୍ରେଣୀଗୃହ ଭିତରେ ବନ୍ଦେ ମାତରମ୍ ନାରା ଲଗାଇ ଦେଇଥିଲେ। ବନ୍ଦେ ମାତରମ୍ ନାରା କ୍ରାନ୍ତିକାରୀମାନେ ସେହି ସମୟରେ ଦେଉଥିବାରୁ କେଶବଙ୍କୁ ଭୁଲ ମାଗିବାକୁ ସ୍କୁଲ କର୍ତ୍ତୃପକ୍ଷ କହିଥିଲେ। ମାତ୍ର ସେ ଭୁଲ ମାଗିନଥିଲେ। ଫଳସ୍ୱରୂପ ତାଙ୍କୁ ସ୍କୁଲରୁ ବିତାଡ଼ିତ କରିଦିଆଯାଇଥିଲା। ଭଲ ପାଠ ପଢ଼ୁଥିବାରୁ ତାଙ୍କର ସମ୍ପର୍କୀୟ ବି ତାଙ୍କ ପଢ଼ା ଦାୟିତ୍ୱ ନେଇଥିଲେ। ବିଏସ୍ ମୁଞ୍ଜେ ତାଙ୍କର ପଢ଼ା ଦାୟିତ୍ୱ ନେଇଥିଲେ। ବିଏସ୍ ମୁଞ୍ଜେ କଂଗ୍ରେସର ନେତା ଥିବା ସହ ହିନ୍ଦୁ ମହାସଭାର ଜଣେ ଜଣାଶୁଣା ନେତା ଥିଲେ। ତାଙ୍କର ପ୍ରଭାବ ମଧ୍ୟ କେଶବଙ୍କ ଉପରେ ପଡ଼ିଥିଲା। ଡାକ୍ତରୀ ପାଠ ପଢ଼ିବା ପାଇଁ ସେ କଲିକତା ଯିବା ପରେ କଲିକତାରେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ୁଥିବା କ୍ରାନ୍ତିକାରୀଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। 1905ରେ ବଙ୍ଗଭଙ୍ଗ ସମୟରେ ହିନ୍ଦୁମାନଙ୍କୁ ଅତ୍ୟାଚାର କରାଯାଉଥିବା ଖବର ତାଙ୍କୁ ବ୍ୟଥିତ କରିଥିଲା। ଏତେ ବଡ଼ ଦେଶକୁ ପ୍ରଥମେ ମୋଗଲ ଏବଂ ତାପରେ ଇଂରେଜମାନେ କିପରି ଅଧିକାର କରିନେଲେ, ଏହି ପ୍ରଶ୍ନ ସେ ଶିକ୍ଷକ, ଅଧ୍ୟାପକ ଏବଂ ନେତାମାନଙ୍କୁ ବାରମ୍ବାର ପଚାରୁଥିଲେ। ସେ ଅନୁଭବ କଲେ, ଭାରତରେ ରହୁଥିବା ହିନ୍ଦୁମାନେ ଅସଂଗଠିତ। ସେମାନେ ଜାତି, ପ୍ରାନ୍ତ, ଭାଷା, ଶ୍ରେଣୀ, ବର୍ଣ୍ଣ ଆଦି ନାମରେ ବିଭାଜିତ ହୋଇଛନ୍ତି। ହିନ୍ଦୁ ନାମରେ ଏକତ୍ରିତ ହେଉନାହାନ୍ତି। ଭାରତର ରାଜା ଏବଂ ଜମିଦାରମାନେ ସେମାନଙ୍କର ବଂଶ ଏବଂ ରାଜ୍ୟର ସ୍ୱାଭିମାନ ପାଇଁ ଚିନ୍ତା କରୁଥିବା ବେଳେ ଦେଶର ସ୍ୱାଭିମାନ ପାଇଁ ଚିନ୍ତା କରୁନାହାନ୍ତି। ଏଥିପାଇଁ ବିଦେଶୀ ଆକ୍ରମଣକାରୀମାନେ ସହଜରେ ଭାରତରେ ଆସି ଶାସନ କରୁଛନ୍ତି। ବିଦେଶୀମାନେ ଭାରତକୁ ଲୁଣ୍ଠନ କରୁଥିବା ବେଳେ ଦେଶର ଜନତା ଏବଂ ରାଜାମାନେ ଦେଖଣାହାରୀ ଚାଲିଥିବା ସେ ଅନୁଭବ କରିପାରିଥିଲେ। ଏହିସବୁ ବିଷୟ ଚିନ୍ତା କରି କେଶବ ନିଜେ ଦେଶ ପାଇଁ କିଛି ଅଲଗା କାମ କରିବାକୁ ବିଚାର କଲେ। ସ୍ୱାଧୀନତା ପ୍ରେମୀ କେଶବ 1910ରୁ 1915 ମଧ୍ୟରେ ବଙ୍ଗ ଓ ମଧ୍ୟପ୍ରାନ୍ତର କ୍ରାନ୍ତିକାରୀଙ୍କ ସହ ଯୋଗାଯୋଗରେ ରହୁଥିଲେ। କ୍ରାନ୍ତିକାରୀମାନଙ୍କ ସହିତ ଏବଂ ନାଗପୁର ଫେରିବା ପରେ କଂଗ୍ରେସ ସହିତ କାମ କରି କେଶବ ସଂଗଠନର ଶକ୍ତି ବିଷୟରେ ଅବଗତ ହୋଇଥିଲେ। ବିଶେଷ କରି 1917ରେ ହିନ୍ଦୁସ୍ତାନରେ ଖିଲାଫତ ଆନ୍ଦୋଳନ ଆରମ୍ଭ ହେବା ବେଳେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଏହାକୁ ସମର୍ଥନ କଲା। ଏହି କଥା କେଶବଙ୍କୁ ଜମାରୁ ପସନ୍ଦ ଆସିନଥିଲା। ମୁସଲିମ ତୁଷ୍ଟୀକରଣ ଦେଶର ମଙ୍ଗଳ ଏବଂ ସୁରକ୍ଷାରେ ବଡ଼ ବାଧକ ବୋଲି ସେ ବୁଝିପାରିଥିଲେ। ଏହାପରେ ହିନ୍ଦୁବାଦୀ ବିଚାରକୁ ନେଇ ସେ ଏକ ନୂଆ ସଂଗଠନ ତିଆରି କରିବେ ବୋଲି ଚିନ୍ତା କରିଥିଲେ। ବାଲ ଗଙ୍ଗାଧର ତିଲକଙ୍କ ସ୍ୱରାଜ ମୋର ଜନ୍ମଗତ ଅଧିକାରକୁ ସମର୍ଥନ କରି ଡକ୍ଟର ହେଡଗୁଆର 1921 ଅଗଷ୍ଟ ମାସ 19 ତାରିଖରେ ନାଗପୁରରେ ଅଜମୀର ଜେଲରେ ବର୍ଷେ ପର୍ଯ୍ୟନ୍ତ ବନ୍ଦୀ ହୋଇ ରହିଥିଲେ। 1915ରୁ 1925 ପର୍ଯ୍ୟନ୍ତ ଦେଶର ପରିଚାଳିତ ହେଉଥିବା ବିଭିନ୍ନ ଜନ ଆନ୍ଦୋଳନକାରୀ ସଂସ୍ଥାଗୁଡ଼ିକର ଭୂମିକାକୁ ଅତି ସୂକ୍ଷ୍ମ ରୂପେ ଗହନ ଅଧ୍ୟୟନ ଓ ବିଶ୍ଳେଷଣ କରିବା ପରେ ସେ ଏକ ନୂତନ ସଂଗଠନ ବିଷୟରେ ପରିକଳ୍ପନା କଲେ। ନାଗପୁରରେ 1925 ମସିହା ବିଜୟା ଦଶମୀ ଦିନ କିଛି ପିଲାଙ୍କୁ ଏକତ୍ର କରି ଦୈନିକ ଶାଖା ଆରମ୍ଭ କରିବା ସହ ନୂତନ କାର୍ଯ୍ୟ ପଦ୍ଧତିରେ ଶୁଭାରମ୍ଭ କଲେ। 1926 ଏପ୍ରିଲ 17 ତାରିଖ ଦିନ ଏହି ସଂଗଠନର ନାମ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ରଖିଥିଲେ। ହେଡଗୁଆରଙ୍କ ଗୃହସ୍ଥ ବନ୍ଧନରେ ବାନ୍ଧି ନ ହୋଇ ନିଜର ସମ୍ପୂର୍ଣ୍ଣ ସମୟ ସଂଘ ପାଇଁ ସମର୍ପିତ କରିଦେଇଥିଲେ। ସଂଘର ଗୈରିକ ଧ୍ୱଜକୁ ଗୁରୁ ଭାବେ ଗ୍ରହଣ କରାଯାଇଥିଲା ଏବଂ ଭାରତ ମାତାଙ୍କୁ ଅଗ୍ରପୂଜା କରିବାକୁ ସେ ନିଷ୍ପତ୍ତି ନେଇଥିଲେ। ଶାଖାରେ ସୂର୍ଯ୍ୟ ନମସ୍କାର, ଯୋଗ, ଖେଳକୁଦ ଶିକ୍ଷା ସହ ଲାଠି ଖେଳ ବି ଶିଖାଯାଉଥିଲା। ସଂଘରେ ମିଶିବା ପାଇଁ କାହାକୁ କିଛି ଟଙ୍କା ନିଆଯାଉ ନାହିଁ ବୋଲି ସେ ସ୍ପଷ୍ଟ ଭାବେ କହିଥିଲେ।